ସ୍ୱତନ୍ତ୍ର କଲେ। ସଞ୍ଜୟ ଦାସ ଗୋଟିଏ ମାଲ ବୋଝେଇ ବୋଲେରୋ ଗାଡ଼ିର ମାଲିକ ଓ ଡ୍ରାଇଭର, ଚନ୍ଦୁ ଜଣେ ରାଜମିସ୍ତ୍ରୀ, ଉଭୟ ଗଞ୍ଜାମର କୁମା ଅଞ୍ଚଳର ଏବଂ ପାଖାପାଖି ଗାଁର, ତେଣୁ ବନ୍ଧୁତା ଥିଲା। ଷଡ଼ଯନ୍ତ୍ରକୁ କାର୍ଯ୍ୟକାରୀ କରିବାକୁ ସେମାନେ ଆଇଗିଣିଆ ବଜାରକୁ ଯାଇକି ଦୁଇଟା ପେୟାର ସର୍ଜିକାଲ ଗ୍ଲୋଭ୍ସ ଆଉ ଗୋଟେ ଛୁରୀ କିଣିଲେ। ବସ୍ତିରେ ଲୋକେ ଶୋଇଲା ପରେ ସେଦିନ ବିଳମ୍ବିତ ରାତିରେ ବୋଲେରୋ ଗାଡ଼ିକୁ ବୋଲେରୋ ଗାଡ଼ିରେ ଶବକୁ ସ୍ଥାନାନ୍ତରିତ କଲେ ଓ ଅନ୍ଧାରୁଆ ଦାସପୁର ରାସ୍ତାରେ ଛାଡ଼ିଲେ, ଯେଉଁଠୁ ଆମକୁ ଶବଟି ମିଳିଲା। ସେଠି ମୁଣ୍ଡଟିକୁ ଛୁରୀରେ କାଟିନେଲେ ଓ ଖଣ୍ଡଗିରି ଚନ୍ଦକା ରୋଡ଼ରେ ହାତୀ ଟ୍ରେଞ୍ଚରେ ପକାଇ ଦେଇ ଚାଲିଗଲେ। ଅପରାଧ କଲାପରେ ସେମାନେ ଶେଷରେ ଦଶପଲ୍ଲାରେ ଯାଇକିରି କାମ କରିବା ବାହାନାରେ ଯାଇ ତାଙ୍କର ଜଣେ ବନ୍ଧୁକରେ ଲୁଚିଥିଲେ। ୟା ଭିତରେ ଅପରାଧରେ ଯେଉଁ ବ୍ୟବହୃତ ବୋଲେରୋ ଗାଡ଼ି, ପୁଷ୍ପଲତାର ମୋବାଇଲ ଫୋନ ଯେଉଁଟା ଘଟଣା ବେଳୁ ନଥିଲା, କଟା ମୁଣ୍ଡ ଇତ୍ୟାଦି ଜବତ କରାଯାଇଛି। ଉଭୟ ଅପରାଧୀଙ୍କୁ ଗିରଫ କରାଯାଇଛି, ସେମାନଙ୍କୁ କୋର୍ଟ ହେଫାଜତକୁ ପଠାଇ ଦିଆଯିବ। ଆୟୋ ଅଧିକ ତଦନ୍ତ ପାଇଁ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ନେବା ପାଇଁ ଅନୁରୋଧ କରିବେ। ଏହି କେସ୍ଟି ଅତ୍ୟନ୍ତ ରହସ୍ୟ ହେଲା, ଏହାକୁ ଅତି ତୀକ୍ଷ୍ଣତାର ସହିତ ଏବଂ ପରିଶ୍ରମ କରାଯାଇ ଏଥିପାଇଁ DCP ଉମାଶଙ୍କର ଦାସ, ଆଡ଼ିସନାଲ DCP ରାଜକିଶୋର ରାଇ ପାଇକରାୟ, SCP ଜୋନ 6 ପ୍ରକାଶ ପାଲ, SCP ସ୍ପେଶାଲ ସେଲ୍ ସଞ୍ଜୀବ ଶତପଥୀ, IAC ଚନ୍ଦକା ଦେବେନ୍ଦ୍ର ବିଶ୍ୱାଳ, ଯିଏ କେସ୍ର ଆୟୋ, ଓ ସେମାନଙ୍କ ନେତୃତ୍ୱରେ ପାଖାପାଖି 20 ଜଣ ଆମର କର୍ମଚାରୀ ଦିନ ରାତି ପରିଶ୍ରମ କରି ଘଟଣାର ଖୁବ୍ କମ୍ ଦିନରେ ସଫଳତାର ସହିତ ତଦନ୍ତ କରିଛନ୍ତି।